ଆମ ଓଡ଼ିଆଙ୍କ ଘରେ ଘରେ ପରିଚିତ ଘାଣ୍ଟ, ମାଛ ଘାଣ୍ଟର ରେସିପି ବହୁତ କମ୍ ସମୟରେ ଆମେ ବନେଇକି ରେଡ଼ି କରିପାରିବା, ପୁରା ଭୋଜି ଷ୍ଟାଇଲ୍ ପରି। ଆଉ ସବୁ ଟିପ୍ସ ସହିତ ମୁଁ ଆପଣମାନଙ୍କୁ ସେୟାର କରିବି। ଏହି ଦୁଇ ପ୍ରକାରର ମାଛ ମୁଁ ଏଥିରେ ଆଡ଼୍ କରିବି। ତ ଚାଲନ୍ତୁ, ଭୋଜି ଷ୍ଟାଇଲ୍ ପରି ଆମେ ମାଛ ଘାଣ୍ଟ ବନେଇବା ଷ୍ଟାର୍ଟ କରିବା। ତା ପୂର୍ବରୁ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ବନେଇବା ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, ମୁଁ ହାଫ୍ କେଜି ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି ମାଛ ନେଇଯାଇଛି। ଏହାକୁ ଭଲ ଭାବରେ ଧୋଇକି, ଛଡ଼େଇକି, ଲୁଣ ହଳଦୀ ଗୋଳେଇକି ରଖିଦେବା। ଏଠି ମୁଁ ରୋହି ମାଛ ନେଇଯାଇଛି ହାଫ୍ କେଜି। ତ ଏହାକୁ ମଧ୍ୟ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଦେବା। ଏଠି ଦେଖନ୍ତୁ, ମୁଁ ବୁଟ ଡାଲି 100 ଗ୍ରାମ ନେଇଛି। ଏହାକୁ 2-3 ଘଣ୍ଟା ପାଇଁ ଭିଜେଇକି ରଖିଦେଇଥିଲି। ତ ଏବେ ଦେଖି ନେବା ପରିବାରେ। ମୁଁ ଏଠି ପୋଟଳ ନେଇଛି ଦୁଇଟି, ଛଡ଼େଇକି କାଟିକି। ଆଳୁ ନେଇଛି ଦୁଇଟି, କଞ୍ଚା ଲଙ୍କା ନେଇଛି ଦୁଇଟି, ଆଉ ଏଠି ଗାଜର ଗୋଟେ କାଟିକି ନେଇଯାଇଛି। ଜହ୍ନି ଏଠି ଅଳ୍ପ ଟିକେ କାଟିକି ନେଇଯାଇଛି। ଆଉ ଏଠି ନେଇଛି ବାଇଗଣ ଗୋଟିଏ, ଆଉ ଏଠି ଦୁଇଟି ଟମାଟୋ ନେଇଛି। ସଜନା ଏଟାକୁ ଛଡ଼େଇକି ଗୋଟିଏ ନେଇଯାଇଛି। କଖାରୁ ଅଳ୍ପ କାଟିକି ନେଇଛି। ଏଠି ସାରୁ ନେଇଛି। ଆପଣଙ୍କ ପାଖରେ ଯଦି ମାଟି ଆଳୁ ଅଛି, ତାହେଲେ ଆପଣ ମାଟି ଆଳୁ ନେବେ। ତ ଏହି ପରିବା ଗୁଡ଼ିକୁ ଆମେ ଭଲ ଭାବରେ ଧୋଇ ନେବା। ଏବେ ଏଠି ଦେଖନ୍ତୁ, ଗୋଟେ କଡ଼େଇ ନେଇଯାଇଛି ଆଉ ଡାଲିଟିକୁ ଆମେ 2-3 ଥର ଭଲ ଭାବରେ ଧୋଇ ସାରିଲା ପରେ ଏଠି କଡ଼େଇରେ ଆମେ ଦେବା। ଦେଲା ପରେ ମୁଁ ଏଠି କଖାରୁ କାଟିକି ରଖିଥିବା ପରିବା ଗୁଡ଼ିକୁ ଆମେ ଏଥିରେ ଆଡ଼୍ କରିବା। କଖାରୁ ଆଉ ଗାଜର, ପୋଟଳ, ସାରୁ ଆମେ ଏଥିରେ ଦେଇଦେବା। କଞ୍ଚା ଲଙ୍କା ଦୁଇଟି ଦେବା। ଏଠି ଦେଖନ୍ତୁ, ବାଇଗଣ ଆଉ ସଜନା ଛୁଇଁ ଆଉ ଏଠି ଜହ୍ନି, ଟମାଟୋ ଏହା ପରେ ଦେବା, କାହିଁକି ଜଲ୍ଦି ଏଇଟା ସିଝିଯାଏ, ତ ଏଥିପାଇଁ। ତ ଆମେ ଏଥିରେ ପରିବାରେ ପାଣି ଆଡ଼୍ କରିଦେବା। ବେଶୀ ପାଣି ଆଡ଼୍ କରିବେନି, ଯେମିତି ପାଣିଟି ବୁଡ଼ିକି ରହିଥିବ ପରିବା, ସେତିକି ହିଁ ଆପଣ ଆଡ଼୍ କରିବେ। ତ ସ୍ୱାଦ ଅନୁସାରେ ଏଠି ଆମେ ଲୁଣ ଦେବା। ଲୁଣ ଦେଲା ପରେ ମୁଁ ଏଠି ହଳଦୀ ଦେଇଦେଉଛି। ହଳଦୀ ଦେଇ ସାରିକି ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆପଣ ଏମିତି କଡ଼େଇରେ ମଧ୍ୟ ସିଝେଇ ପାରିବେ, ନାହିଁ ତ ଆପଣ ଏମିତି ପ୍ରେସର କୁକରରେ ମଧ୍ୟ ଆପଣ ସିଝେଇ ପାରିବେ। ତ ଏବେ ଆମେ ଏଥିରେ ଅଳ୍ପ ଟିକେ ତେଲ ଆଡ଼୍ କରିବା। ତେଲ ଦେଲେ ଆମର ଯେଉଁ ପ୍ରେସର କୁକର ଉପରକୁ ବାହାରିକି ପାଣିଟା ବାହାରି ଆସେ, ସେଠି ସେମିତି ବାହାରିବନି। ଆଉ ଅଦା ଅଳ୍ପ ଟିକେ ଦେଇକି ଆମେ ପ୍ରେସର କୁକରଟିକୁ ବନ୍ଦ କରିଦେବା ଆଉ ଗୋଟେ ସିଟି ଆସିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଗୋଟେ ସିଟି ହେଇଗଲା। ବାସ୍, ଏତିକି ହିଁ ଦରକାର। ତ ଏବେ ଆମେ ଦେଖନ୍ତୁ, ସବୁ ପ୍ରାୟତଃ ସିଝି ଯାଇଛି ଭଲ ଭାବରେ। ତ ଆମେ ଏଥିରେ ଏବେ ଆଉ ଯେଉଁ ପରିବା ରଖିଥିଲେ, ସେୟାକୁ ଆଡ଼୍ କରିଦେବା। ଏଠି ମୁଁ ବାଇଗଣ କାଟିକି ଦେଇଦେଉଛି, ଟମାଟୋ ଦେଇଦେବା କାଟିକି, ଆଉ ଏଠି ଯେଉଁ ଆମେ ରଖିଥିଲେ ଜହ୍ନି, ଏହାକୁ ଧୋଇକି ଦେବା। ଆଉ ଏଠି ଯେଉଁ ଡ୍ରମ୍ ଷ୍ଟିକ୍ ରଖିଥିଲେ ବା ଏଠି ଆମେ ଯେଉଁ ସଜନା ଛୁଇଁ ରଖିଥିଲେ, ସେୟାକୁ ଦେବା। ଦେଲା ପରେ ଏହାକୁ ଆଉ ଗୋଟେ ସିଟି ପାଇଁ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ଆମର ଏଠି ଗୋଟେ ସିଟି, ଆଉ ଗୋଟେ ସିଟି ହେଇଗଲା। ଦୁଇଟି ପ୍ରେସର କୁକର ହୁଇସିଲ୍ ମାରି ସାରିଲା ପରେ ଆମର ପରିବାଟି ଭଲ ଭାବରେ ସିଝି ଯାଇଛି ଆଉ ଗୋଟା ଗୋଟା ମଧ୍ୟ ଅଛି। ତ ଏମିତି ହିଁ ଆମର ରହିବା ଦରକାର। ତ ଏବେ ଦେଖନ୍ତୁ, ମୁଁ ଏଠି ମାଛ ଭାଜିକି ନେଇଯାଇଛି, ଚୁଙ୍ଗୁଡ଼ି ମାଛ ଆଉ ଏଠି ରୋହି ମାଛର ମୁଣ୍ଡ ନେଇଛି। ଆପଣ ଚାହିଁଲେ ଲାଞ୍ଜ ଆଉ ଏହାର ପେଟ ସାଇଜ୍ର ପିସ୍ର ସାଇଜ୍ ଆପଣ ନେଇପାରିବେ। ତ ଏବେ ଦେଖନ୍ତୁ, ଏଠି କଡ଼େଇଟି ଗରମ ହେଇଗଲା ପରେ କଡ଼େଇରେ ତେଲଟି ଦେବା। ତେଲ ଗରମ ହେଇସାରିଲା ପରେ ଟିକେ ଚିନି ଦେବା। ଚିନିଟି ଦେଲେ ଆମ ଟେଷ୍ଟର ବାଲାନ୍ସଟା ପରଫେକ୍ଟ ରହିଥାଏ ଆଉ ଏହାର କଲର୍ ବି ସୁନ୍ଦର ଆସିଥାଏ। ଏବେ ଆମେ ଏଠି ଅଳ୍ପ ଟିକେ ଗୋଟା ମସଲା କୁଟିକି ରଖିଥିଲେ, ସେୟାକୁ ଦେଇଦେବା। ଦେଲା ପରେ ଏଠି ତେଜପତ୍ର ମୁଁ ଦୁଇଟି କାଟିକି ଦେଇଛି ଆଉ ଏଥିରେ ଶୁଖିଲା ଲଙ୍କା ମୁଁ ଦୁଇଟି, ଦୁଇ ଚାରୋଟି ଦେବା। ଦେଲା ପରେ ଏହା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାକେ ଭାଜି ନେଲା ପରେ ମୁଁ ଏଥିରେ ପିଆଜ ଆଡ଼୍ କଲି। ଦୁଇ ତିନୋଟି ପିଆଜ ଆପଣ କାଟିକି ଦେବେ। ଟିକେ ଅଧିକା ପିଆଜ ଦେଲେ ଭଲ ଲାଗିବ। ତ ଏବେ ଏହା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଦେଖନ୍ତୁ, ବାଟିକି ରଖିଥିବା ଅଦା, ପିଆଜ ଆଉ ରସୁଣ ଆମେ ଏଥିରେ ଦେବା, ବାଟିକି ରଖିଥିଲେ। ତ ଏହାକୁ ଦେଲା ପରେ ଆମେ ଏହାକୁ ଏଥିରେ ଆଉ ଅଳ୍ପ ଟିକେ ପାଣି ଆଡ଼୍ କରିବା। ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରୁଛି ମସଲାଟି କୁକ୍ ହେବା ପାଇଁ। ତ ଏବେ ଆମେ ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେବା। ଦେଲା ପରେ ଆମେ ଏଥିରେ ହଳଦୀ ପାଉଡ଼ର ଗୋଟେ ଚାମଚ ଦେବା। ଲଙ୍କା ଗୁଣ୍ଡ ଆମେ ଏଥିରେ ଗୋଟେ ଚାମଚ ଦେବା। ମନେ ରଖିବେ, କଞ୍ଚା ଲଙ୍କା ମଧ୍ୟ ସିଝିଲା ବେଳେ ଦିଆ ହେଇଥିଲା। ଆଉ ଏଠି ଧନିଆ ପାଉଡ଼ର ଗୋଟେ ଚାମଚ ମୁଁ ଦେଲି। ଆଉ ଫିସ୍ କରି ପାଉଡ଼ର, ମାଛ ମସଲା ମୁଁ ଏଠି ଗୋଟିଏ ଚାମଚ ଦେଲି। ଆପଣଙ୍କ ପାଖରେ ଯଦି ନାହିଁ, ତାହେଲେ ଆପଣ ଚିକେନ୍ ମସଲା ଦେବେ କିମ୍ବା ମଟନ୍ ମସଲା ଥିବ ତ ଆପଣ ଏଥିରେ ଦେଇପାରିବେ। ସବୁତକ ଦେଲା ପରେ ଆମେ ଏଠି ଦୁଇଟି ଟମାଟୋ କାଟିକି ରଖିଥିଲେ, ସେୟାକୁ ଦେବା ଆଉ ଢାଙ୍କିକି ଆମେ ଏହାକୁ 2-3 ମିନିଟ୍ ପାଇଁ ମସଲାଟିକୁ ଭଲ ଭାବରେ କଷିବା ପାଇଁ ଛାଡ଼ିଦେବା। ଏବେ ଆମର 2-3 ମିନିଟ୍ ହେଇଗଲାଣି। ମସଲାଟି ଭଲ ଭାବରେ କଷି ଯାଇଛି। ମସଲାଟି ତେଲ ଭଲ ଭାବରେ ଛାଡ଼ି ଦେଇଛି। ତ ତାହେଲେ ଏବେ ପରଫେକ୍ଟ ଆମର ମସଲାଟି କଷି ହେଇଯାଇଛି। ଏବେ ଆମେ ଭାଜିକି ରଖିଥିବା ଚିଙ୍ଗୁଡ଼ି ମାଛ ଆଉ ରୋହି ମାଛର ମୁଣ୍ଡ ଆମେ ଏଥିରେ ଦେବା। ଦେଇକି ଆମେ ଏହାକୁ ଭଲ ଭାବରେ କଷିବା 2-3 ମିନିଟ୍ ପାଇଁ, ଭଲ ଭାବରେ ମିକ୍ସ କରିକି। ଆଉ ମାଛ ମୁଣ୍ଡଟିକୁ ଆମେ ଭଲ ଭାବରେ ଭାଙ୍ଗି ଦେବା ଆଉ ଏହାକୁ ଲୋ ଫ୍ଲେମ୍ରେ ଆମେ ଢାଙ୍କିକି 2 ମିନିଟ୍ ଆଉ କୁକ୍ କରିବା। ଏବେ ଦେଖନ୍ତୁ, ଆମ 2 ମିନିଟ୍ ହେଇଗଲାଣି। ମାଛଟି ଆପଣ ମସଲା ସହିତ କଷିଲେ ଏଇ ଘାଣ୍ଟର ପରଫେକ୍ଟ ସ୍ମେଲ୍ ଆସେ ଆଉ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆପଣ ଏହିପରି ବନେଇବେ ତ ଆପଣଙ୍କର ଘାଣ୍ଟଟି ପୁରା ପରଫେକ୍ଟ ଭାବରେ ବନିବ। ତ ଏବେ ଆମେ ସିଝେଇକି ରଖିଥିବା ଡାଲି ଆଉ ପରିବା ଗୁଡ଼ିକ ଆଡ଼୍ କରିଦେବା। ତ ଏବେ ଏହାକୁ ଆମେ ମିକ୍ସ କରିଦେବା ଭଲସେ ଆଉ ଏହାକୁ ଢାଙ୍କିକି ଆମେ 10 ମିନିଟ୍ କୁକ୍ ପାଇଁ ଛାଡ଼ିଦେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଆମର ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଘାଣ୍ଟଟି ଆମର ବହଳିଆ ହେଇଯାଇଛି। ଆମେ ଏମିତି ହିଁ ଘାଣ୍ଟ ଦରକାର। ଆମ ଘରେ ଏମିତି ହିଁ ବହଳିଆ ଘାଣ୍ଟ ସମସ୍ତେ ପସନ୍ଦ କରନ୍ତି, ତ ସେଥିପାଇଁ ମୁଁ ଏମିତି ବହଳିଆ ଘାଣ୍ଟ ବନେଇଛି। ତ ଆପଣଙ୍କୁ ଯଦି ପତଳା ଘାଣ୍ଟ ଦରକାର, ତ ଆପଣ ଏଥିରେ ଗରମ ପାଣି ଆଡ଼୍ କରିପାରିବେ ଆଉ ଏହାକୁ ଟିକେ ପତଳା କରିକି ଆପଣ ବନେଇ ପାରିବେ। ତ ଆମେ ଏବେ ଫ୍ଲେମ୍କୁ ବନ୍ଦ କରିଦେବା। ବନ୍ଦ କରିସାରିଲା ପରେ ମୁଁ ଏଠି ଭାଜିକି ରଖିଥିଲି ଜିରା ଆଉ ଲଙ୍କା ଗୁଣ୍ଡ, ଆମେ ଏଥିରେ ଆଡ଼୍ କରିବା। ଏହାର ବାସ୍ନା ବହୁତ ବଢ଼ିଆ ଆସିଥାଏ, ତ ସେଥିପାଇଁ ଆମେ ଏଥିରେ ଜିରା ଆଉ ଲଙ୍କାକୁ ଭାଜିକି ରଖିଥିଲେ, ତ ଏଥିରେ ଆଡ଼୍ କରିଦେବା ଗୁଣ୍ଡ କରିକି। ଆଉ ଏଠି କାଟିକି ରଖିଥିବା ଧନିଆ ପତ୍ର ମୁଁ ଆଡ଼୍ କରିଦେଉଛି। ଏଇଟା ବିଲକୁଲ ଅପସନାଲ୍ ଅଛି। ଆପଣଙ୍କ ପାଖରେ ଥିବ ଯଦି ଆପଣ ଦେବେ, ନାଇଁ ତ ଏହାକୁ ସ୍କିପ୍ କରିବେ। ତ ଏବେ ଆମେ ଏହାକୁ ଢାଙ୍କିକି ଆଉ 2 ମିନିଟ୍ ପାଇଁ ଛାଡ଼ିଦେବା। ଏହାର ବାସ୍ନାଟି ବହୁତ ଭଲ ଆସିଥାଏ। ଏହାକୁ ଢାଙ୍କିକି 2 ମିନିଟ୍। ଏବେ 2 ମିନିଟ୍ ପରେ ଦେଖନ୍ତୁ, ଆମର ଘାଣ୍ଟ ପୁରା ପରଫେକ୍ଟ ଭାବରେ ରେଡ଼ି ହେଇଯାଇଛି। ଭୋଜି ଷ୍ଟାଇଲର ଘାଣ୍ଟ। ଆପଣ ଏମିତି ବନେଇବେ ଆଉ କମେଣ୍ଟ କରିବେ ଆପଣଙ୍କୁ ଏଇ ଘାଣ୍ଟଟି କେମିତି ଲାଗିଲା। ଏହିପରି ଘାଣ୍ଟ ଆପଣ ବନେଇକି ଘରେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣ ଏହାକୁ ରୁଟି ସହିତ ଖାଇପାରିବେ, ପରଟା କିମ୍ବା ପୁରୀ ସହିତ ଖାଇପାରିବେ। ଆପଣ ଏହାକୁ ଭାତ ସହିତ ଖାଇପାରିବେ। ମୋତେ ତ ଏହାକୁ ଭାତ ସହିତ ବହୁତ ଭଲ ଲାଗିଥାଏ, ତ ସେଥିପାଇଁ ଆପଣ ଏମିତି ହିଁ ଘାଣ୍ଟ ବନେଇକି ଖାଆନ୍ତୁ। Thank you for watching.